ଆମର ଗୋଟେ କଦଳୀ ପତ୍ରରେ ଖାଇବା ଆଉ ଡାଲମା ଏଠି ଡାଲମା ଚାଲିଛି। ସବୁ ଟିକେ ଦେଖ ତ ଡାଲମା ଟିକେ ଦେଖ ଡାଲମାକୁ ପିଆଜ ଆଉ ଏପଟେ ରହିଲା ଶାଗ କଖାରୁ ଫୁଲ ଅଛି କଖାରୁ ଫୁଲକୁ ଆଉ ସଜନା ଶାଗ ଭଜା ସେଟା ସବୁ ଗାଁ ଗହଳିରେ ଏଇଟା ବହୁତ ବଢ଼ିଆ ମିଳେ। ଆଉ ସବୁଠୁ ବଢ଼ିଆ କଥା ହେଲା ଆମର ଯେଉଁ ନୂଆ ଆଇଟମ୍ ଗୋଟେ ହେଇଛି। ଦେଖ ନୂଆ ଆଇଟମ୍ଟା ହେଇଛି। ନୂଆ ଆଇଟମ୍ଟା କ'ଣ ହେଇଛି? କଖାରୁ ମାଛ ପୋଡ଼ାଟା ହେଇଛି। ଦେଖିବା କେମିତି ହେଇଛି, ମ୍ୟାଡ଼ାମ୍ କେମିତି କରିଛନ୍ତି ମାଛ ପୋଡ଼ାଟା ହେଇଛି। ପୁରା ଦେଇଛି, ପୁରା ବୁଡ଼େଇଛି ମାଛ ଡେଇଁ ପଡ଼ୁଥିଲା ସେମିତି କରିଛି ଆଉ ସୂତା ଦେଇଛି ବୁଡ଼େଇ। ହଁ ଦେଖନ୍ତୁ କଖାରୁ ପତ୍ରରେ ମାଛ ପୋଡ଼ା ରେଡ଼ି ହେଇଛି। ଆଉ ଟିକେ ରେଡ଼ି ହେଇଥାନ୍ତା, ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଯାହା ହେଇଥିବ। ଆଉ ପତ୍ର ବି ଖାଇ ହେଇଯିବ ଯେ, କିନ୍ତୁ ପତ୍ର ଖିଆ ହେବନି। ଆଉ ଟିକେ ହେଇଥାନ୍ତା ବୋଧେ। ତଥାପି ଦେଖିବା କେମିତି ହେଇଛି। ଟିକେ ଏଠି ଦେଖେଇଦିଅ ପୁରା ଆଇଟମ୍, ଏଠି ଦେଖିଦିଅ। ହେଲା ଭାତ, ଦେଖ ଖାଇକି ଦେଖେଇ କେମିତି ହେଇଛି। ଦେଖା ମୋତେ ଟିକେ ଦେଖା ଖାଇକି କେମିତି ଲାଗୁଛି କହିବି। ମାଛ ପଡ଼ିଛି ଡାଲମା, ମାଛ ଡାଲମା ମାଛ ଭଜା ଆଉ ଏଇଟା ଶାଗ ତ ଆଉ ଭଲ ହେଇଛି। ଆଉ ଟିକେ ଦରକାର ଅଲଗା ଟିକେ ହେଇଥାନ୍ତା। ଲଙ୍କା ଟିକେ ଲେମ୍ବୁ ଟିକେ